ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଭାଇ ଆମର ତାଙ୍କୁ ଯେଉଁଭଳି ଗୋଟେ ମାର ମରାଗଲା, 3 ମାସ ହୋଇଗଲାଣି ତାଙ୍କୁ ଗିରଫ କରାଯାଉନି। ଗଭର୍ଣ୍ଣରଙ୍କ ପୁଅକୁ କ'ଣ ପାଇଁ ଗିରଫ କରାଯାଉନି? କାହାର ଚାପରେ ଗିରଫ କରାଯାଉନି? ଯେଉଁ ରିପୋର୍ଟ ଯାଇଥିଲା ତଦନ୍ତ ହେବାକୁ, ସେ ତଦନ୍ତ ରିପୋର୍ଟ କ'ଣ ହେଲା? ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଗିରଫ କରାଗଲା? ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ରାମଲୀଳା ମଇଦାନରେ ଆଜି ଆମର ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଏ ନାହିଁ, ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଦିଲ୍ଲୀ ଏବଂ ଓଡ଼ିଶାରେ ଏ ଆନ୍ଦୋଳନ ଜାରି ରହିବ। ଯୁବ କଂଗ୍ରେସ ଯଦି ଏ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଯଦି ତାଙ୍କୁ ଗିରଫ ନ କରାଯାଏ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ତୀବ୍ରତର ହେବ। ମା ମାମ ରାଜ୍ୟପାଳଙ୍କର ପୁତ୍ର, ତାଙ୍କର 6 ଜଣ ଝାଡ଼ଖଣ୍ଡ ସାଙ୍ଗ, ଓଡ଼ିଆ ପୁଅ ଜଣେ ଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଡ୍ୟୁଟି ସମୟରେ ମାଡ଼ ମାରିଲେ, ଅତ୍ୟାଚାର କରେ, କମ୍ପ୍ଲେନ୍। 3 ମାସ ବିତିଗଲାଣି, ବିଜେପି ସରକାର ରାଜ୍ୟ ଗଭର୍ଣ୍ଣର କଲେକ୍ଟରକୁ ଇନକ୍ୱାରି ପାଇଁ ଇନକ୍ୱାରି ପାଇଁ ଅର୍ଡ଼ର ଦେଲେ, କିନ୍ତୁ 3 ମାସ ପରେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଯେଉଁ ଓଡ଼ିଆ ସ୍ମିତା କହିକି ବିଜେପି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ସ୍ମିତାର ମଜାକ ବନେଇ ବସିଛନ୍ତି। ଓଡ଼ିଶାରେ 2 ଆଇନ ମାନୁଛ, 2 ଆଇନ ଗ୍ରହଣ କରୁଛନ୍ତି, ଯେଉଁଟା ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଆଇନ, ବିଜେପି ନେତାଙ୍କ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ ଆଇନ। ଏ ଯେଉଁ 2-2 ଆଇନ ରାଜ୍ୟରେ ଚଲାଇବାକୁ ଚେଷ୍ଟା କରାଯାଉଛି, ଏହାକୁ ଯୁବ କଂଗ୍ରେସ ତରଫରୁ ବିରୋଧ କରାଯାଉଛି। ଆମେ ପ୍ରଥମ ଦିନରୁ ରାଜ୍ୟପାଳଙ୍କ ପୁତ୍ର ଏବଂ ରାଜ୍ୟପାଳ ହଟାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଯେହେତୁ ବିଜେପି ସରକାର ସତ୍ତା ବଡ଼ ଅନ୍ଧ ହୋଇପଡ଼ିଛି, ଆଜି ଦିଲ୍ଲୀଠାରେ ଯନ୍ତର ମନ୍ତରଠାରେ ମହାମାନ୍ୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯନ୍ତର ମନ୍ତରରେ ଆମେ ଗୋଟେ ଦିନ ଧାଡ଼ାରେ ବସିଛୁ ଏବଂ ଆଜି ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ତୁରନ୍ତ ଯେଉଁ ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ହରାଇଛନ୍ତି, ତାଙ୍କୁ ତୁରନ୍ତ ଓଡ଼ିଶାରେ ହଟାଯାଉ ଏବଂ ତାଙ୍କର କ୍ରିମିନାଲ ପୁତ୍ରଙ୍କୁ ତୁରନ୍ତ ଗିରଫ କରିକି ଜେଲ୍ ପଠାଯାଉ। ଏ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ରକ୍ଷା କରାଯାଉ। ଏ ରାଜ୍ୟରେ 2-2 ଆଇନ ତିଆରି କରୁଛନ୍ତି, ସେ ଆଇନକୁ ବନ୍ଦ କରାଯାଉ ଏବଂ ସାଧାରଣ ଲୋକଙ୍କ ଆଇନ ଉପରେ ଭରସା ରଖାଯାଉ। ରଖିବା ପାଇଁ ଯେଉଁ ଲଢ଼େଇ ଆମେ ଲଢୁଛୁ, ସେ ଲଢେଇକୁ ସେ ଦାବିକୁ ସଫଳ କରିବା ପାଇଁ ଆମେ ଦାବି କରୁଛୁ। ଆପଣ ଗଭର୍ଣ୍ଣର ହାଉସ ସାମ୍ନାରେ ବି ଲଢେଇ ଲଢିଥିଲେ, କିଛି ଫରକ ମିଳିଲା? ଦେଖନ୍ତୁ, ସଂଖ୍ୟାଗରିଷ୍ଠତା ବଳରେ ବିଜେପି ଅନ୍ଧ ହୋଇପଡ଼ିଛି, ତାକୁ ସାଧାରଣ ଲୋକଙ୍କର ଦାବିକୁ ଦେଖାଯାଉ ନାହିଁ। କେମିତି ଯେଉଁ ରାଜ୍ୟପାଳ ନ୍ୟାୟ ଦେବା କଥା, ଯିଏ ନ୍ୟାୟଦାତା ସେ ଅନ୍ୟାୟ କରିବେ? ସାଧାରଣ କାହା ପରସରେ ଯିବେ? ନିଜର କ୍ରିମିନାଲ ପୁଅକୁ ସୁରକ୍ଷା ଦେଉଛନ୍ତି। ଯେଉଁ ସାଧାରଣର ଆଲୋଚନା ହେଉଛି, କେନ୍ଦ୍ର ବିଜେପିର ମୋହରା ହୋଇକି ରାଜ୍ୟପାଳ ରଘୁବର ଦାସ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି, ସେଇଥିପାଇଁ ବିଜେପି ତାକୁ ସୁରକ୍ଷା ଦେଉଛି, ନିଶ୍ଚିତ ଏହା ସତ ହେବାକୁ ଯାଉଛି। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ ବିଜେପି ସରକାର, ଆଜି ଓଡ଼ିଆ ପୁଅ ଅସହାୟ ପଡ଼ିଛି, କେବଳ ଓଡ଼ିଆ ଅସ୍ମିତାର ମଜାକ ବନେଇଛନ୍ତି, ଭାଷଣ ରଖିଛନ୍ତି, କେବେ ଏମାନେ ଓଡ଼ିଆ ପୁଅଙ୍କ ଉପରେ ଚିନ୍ତା କରିନାହାନ୍ତି। ଆଜି ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ହୋଇନାହିଁ, ପୁରା ଓଡ଼ିଆ ଜାତିକୁ ମାଡ଼ ମାରିଛନ୍ତି ରାଜ୍ୟପାଳଙ୍କ ପୁତ୍ର। ଓଡ଼ିଆ ଜାତିକୁ ମାଡ଼ ମାରିଲା ପରେ ସୁରକ୍ଷା ଦେଉଛନ୍ତି ରାଜ୍ୟପାଳ, ବିଜେପି ସରକାର, ମୋହନ ମାଝୀ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଜଗନ୍ନାଥଙ୍କ ମାଟିରେ ପୁରୀରେ ଗୋଟେ ଅନ୍ ଡ୍ୟୁଟି ସରକାରୀ ଅଧିକାରୀକୁ ମାଡ଼ ମରାଯାଉଛି, ନ୍ୟାୟ ମାଗିବାକୁ ସାରା ଓଡ଼ିଶାରେ ଚିତ୍କାର କରାଯାଉଛି, ବିଧାନସଭା ଭିତରେ ଦାବି କରାଯାଉଛି, କିନ୍ତୁ ଆଜି ସଂଖ୍ୟାଗରିଷ୍ଠତା ବଳରେ ଦିନକୁ ଅନ୍ଧାର କରିବାକୁ ଲାଗିଛି ବିଜେପି ସରକାର। ଦିଲ୍ଲୀ ପରେ ଆଉ କ'ଣ ରହିବ? ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଦିଲ୍ଲୀର ଆନ୍ଦୋଳନ ପରେ ଆଉ କ'ଣ ରହିବ ଓଡ଼ିଶାରେ? ଧାଡ଼ରେ ବସିଛୁ। ଯଦି ବିଜେପି ସରକାର ରାଜ୍ୟପାଳକୁ ଓଡ଼ିଶାରେ ପରିବର୍ତ୍ତନ ନ କରନ୍ତି, ରାଜ୍ୟପାଳଙ୍କ ପୁତ୍ରକୁ ଗିରଫ ନ କରନ୍ତି, ଏ ଆନ୍ଦୋଳନକୁ ଆମେ ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ଘେରଉ କରିବା। ଓଡ଼ିଶା ରାଜ୍ୟ ପାଇଁ ବହୁତ ଦୁଃଖ କଥା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ଯେଉଁଥିରେ ଜଣାପଡ଼େ ମା ମହିମ ରାଜ୍ୟପାଳଙ୍କ ପୁଅ, ନିଜ ପୁଅ ରାଜ୍ୟରେ ଆସି, ଓଡ଼ିଶା ଆସି ଭୁବନେଶ୍ୱରରେ ତାଙ୍କ ଅଫିସର, ମହାମହିଙ୍କ ଅଫିସର ଜଣେ ଏଏସ୍ଓଙ୍କୁ ଦୁର୍ବ୍ୟବହାର କଲେ, ବାଡ଼େଇଲେ, ପିଟିଲେ ଏବଂ ଥାନାରେ ମଧ୍ୟ ଏଫ୍ଆଇଆର୍ ହେଲା, ବିଧାନସଭାରେ ବି ଉଠିଲା, ତାପରେ ବି ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ମାନ୍ୟବର ସରକାର ୟାର ତଦନ୍ତ ପାଇଁ, ଜୁଡ଼ିସିଆରୀ ତଦନ୍ତ ପାଇଁ ନ ଦେଇକରି ପୁରୀ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ,
ସେଇଟା ବି ମୁଁ ଭାବୁଛି ତିନି ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ଉପରେ ମହାମହିମଙ୍କ ପୁଅ ଉପରେ କିଛି ବି ଆକ୍ସନ୍ ହେଇନି। ସେ ଆରେଷ୍ଟ ହେଇନାହାନ୍ତି କି ତାକୁ ପୁଲିସ ଥାନା ଡକାଯାଇନାହିଁ କି ଥାନାରେ ତାଙ୍କୁ ଜେରା ହେଇନାହିଁ। ତାହେଲେ ମୁଁ ଭାବୁଛି ଆଜି ଯେଉଁ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ବାଲି ଷ୍ଟ୍ରାଇକ୍ କରିଛନ୍ତି, ସେଥିରୁ ଭାରତବର୍ଷର ସମସ୍ତେ ଜାଣନ୍ତୁ କି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ପଣ୍ଡିତର ପୁଅ ମାଙ୍କଡ଼ ମାନ ଦେଲେ ଯେମିତି ଦୋଷ ନାହିଁ। ଖାଲି ରାଜ୍ୟ ସରକାର ବା ବିଜେପି ପାର୍ଟି ଓଡ଼ିଶା ଓଡ଼ିଆ ଇସ୍ମିତା କଥା କହି ଓଡ଼ିଶାରେ ରାଜ୍ୟ କଲେ, କିନ୍ତୁ ଆଜି ଓଡ଼ିଶା ଲୋକ ଓଡ଼ିଆ ଲୋକ ମାଡ଼ ଖାଉଛନ୍ତି, ତାପରେ ବି ସରକାର ତା ଉପରେ ଆକ୍ସନ୍ ନେଉନାହିଁ। ୟାର ଦୁଃଖର କଥା ମୁଁ ଭାବୁଛି କିଛି ନୁହେଁ, ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ତାଙ୍କୁ ଆରେଷ୍ଟ କରାଯାଉ।